ଆଜିର ଦିନଟା ଆରମ୍ଭ ହୋଇଥିଲା ଗୋଟିଏ ସାଧାରଣ ସକାଳରୁ, କିନ୍ତୁ ଦିନ ବଢ଼ିବା ସହିତ ଆଜିର ଦିନଟା ଯେ ଏମିତି ବର୍ଷାରେ ଭିଜିଯିବ ସେ କଥା ମୁଁ ଭାବିନଥିଲି। ସକାଳରୁ ଘର କାମ, ପୁଅର ଟିଫିନ୍ ଆଉ ଶେଷରେ ବ୍ୟାଙ୍କ କାମ ସାରି ଘରକୁ ଫେରିବା ବେଳେ ଏମିତି ବର୍ଷା। ତାହେଲେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଦିନଟା ମୋ ସହିତ କାଟିବେ। ସକାଳୁ ଉଠି ପ୍ରଥମେ ଘରର କିଛି କାମ ସାରିଦେଲି। ସକାଳଟା ଯେତେ ସାଧାରଣ ହେଉନା କାହିଁକି, ଗୃହିଣୀ ଜୀବନର ସକାଳ ମାନେ ଗୋଟିଏ ନୂଆ ଦିନର ଦୌଡ଼। ସମସ୍ତଙ୍କ ପାଇଁ ଦିନଟା ସୁନ୍ଦର କରିବାରେ ନିଜ ସକାଳଟା କେମିତି ଚାଲିଯାଏ ଜଣାପଡ଼େନି। ତାପରେ ପୁଅ ପାଇଁ ଟିଫିନ୍ ବନେଇବାର ସମୟ ହୋଇଯାଇଥିଲା। ଆଉ ଆଜିର ଟିଫିନ୍ରେ ବନେଇଥିଲି ଚୁଡ଼ା ସନ୍ତୁଳା। ସରଳ, ଘରୋଇ ଆଉ ଶୀଘ୍ର ତିଆରି ହୋଇଯାଏ। ସାରିଲା ପରେ ଟିଫିନ୍ଟା ପ୍ୟାକ୍ କରିଦେଲି ଆଉ ପୁଅ ସ୍କୁଲ ପାଇଁ ବାହାରିଗଲା। ଆଉ ତାପରେ ମୁଁ ପୁଣି ଘର କାମରେ ଲାଗିଗଲି। ଧୋଇଥିବା ଲୁଗାଗୁଡ଼ିକୁ ନେଇ ଛାତ ଉପରେ ଶୁଖେଇ ଦେଲି। ଆକାଶକୁ ଦେଖିଲେ ଲାଗୁଥିଲା ବର୍ଷା ହେବାର ସମ୍ଭାବନା ଅଛି। ତଥାପି ଭାବିଲି ଟିକେ ଶୁଖିଯାଉ। କିନ୍ତୁ ଆଜିର ପାଗ ମୋ କଥା କେଉଁଠି ଶୁଣିବ। ଘରକୁ ଆସି ଆଜି ଦିନର ରୋଷେଇ ଆରମ୍ଭ କଲି। ଆଜିର ରୋଷେଇରେ ରହିଛି ସୋୟାବିନ୍ ଆଉ ସଜନା ଛୁଇଁର ତରକାରୀ। ଏହି ରେସିପିଟା ମୁଁ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ସେୟାର କରିବି ବୋଲି କହିଥିଲି। ତେଣୁ ଆଜି ଲଙ୍ଗ୍ ଭିଡ଼ିଓରେ ଭାବିଲି ରେସିପିଟା ପୁରା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଉ ଡେରି ନ କରି ବନେଇବା ଆରମ୍ଭ କରିବା। ପ୍ରଥମେ ସୋୟାବିନ୍କୁ ପ୍ରସ୍ତୁତ କରିନେବେ। କଢ଼େଇରେ ତେଲ ଗରମ କରି ମସଲା ଦେଇ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ସୋୟାବିନ୍ ଆଳୁକୁ ମସଲା ସହିତ ଭଲ ଭାବରେ କଷିଦେବା। ଶେଷରେ ରୋଷେଇ ପୁରା ହୋଇଗଲା ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଛି। ରୋଷେଇ ସରିବା ପରେ ସମସ୍ତଙ୍କୁ ଖାଇବାକୁ ଦେଲି ଆଉ ସମସ୍ତେ ଖାଇସାରିଲା ପରେ ମୁଁ ବାସନ ଗୁଡ଼ିକ ସଫା କରିଦେଲି। ଗୃହିଣୀ ଜୀବନରେ ଗୋଟିଏ କାମ ସରିବା ପରେ ଆଉ ଗୋଟିଏ କାମ ଅପେକ୍ଷା କରିଥାଏ। ତଥାପି ଏଇ ଛୋଟ ଛୋଟ କାମ ଭିତରେ ଦିନଟା କେମିତି କଟିଯାଏ ଜଣାପଡ଼େ ନାହିଁ। ତାପରେ ମୁଁ ଘର କାମ ସାରିଦେଇ ବ୍ୟାଙ୍କ ବାହାରି ଯାଇଥିଲି। ବ୍ୟାଙ୍କରେ କାମ ସାରିବା ବେଳକୁ ଟିକିଏ ସମୟ ଲାଗିଗଲା ଆଉ କାମ ସରିବା ବାହାରକୁ ଆସିବା ବେଳକୁ ଆକାଶଟା ଏକଦମ ବଦଳି ଯାଇଥିଲା। ଗେଟ୍ ଖୋଲି ବାହାରକୁ ଆସିଲି ଆଉ ସେତେବେଳକୁ ଆରମ୍ଭ ହୋଇଗଲା ଜୋରରେ ବର୍ଷା। ଗାଡ଼ିଟା ବାହାରେ ଠିଆ ହୋଇଥିଲା ଆଉ ମୁଁ କିଛି ସମୟ ବର୍ଷା କମିବାକୁ ଅପେକ୍ଷା କଲି। ବାହାର ଦୃଶ୍ୟଟା ଏତେ ସୁନ୍ଦର ଲାଗୁଥିଲା ଯେ ବ୍ୟସ୍ତ ଦିନ ଭିତରେ ବି ସେଇ କିଛି ମୁହୂର୍ତ୍ତ ଟିକେ ଶାନ୍ତି ଦେଇଦେଲା। ଶେଷରେ ବର୍ଷା ଟିକେ କମିଲା ଆଉ ଘରକୁ ଫେରିଲୁ। ଏମିତି ଥିଲା ଆଜିର ମୋର ଦିନଟା। ସକାଳୁ ଘର କାମ, ପୁଅର ଟିଫିନ୍, ଆଜିର ସ୍ପେଶାଲ ରୋଷେଇ, ବ୍ୟାଙ୍କ ଆଉ ଶେଷରେ ବର୍ଷାର ଏହି ସୁନ୍ଦର ମୁହୂର୍ତ୍ତ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।